ଉଦାହରଣ 4, 5 ବିଭକ୍ତ 6 ଏବଂ 8 ବିଭକ୍ତ 15 ମଧ୍ୟରେ ବୃହତ୍ତର ସଂଖ୍ୟାଟି ସ୍ଥିର କରିବା। 5 ବିଭକ୍ତ 6 ଆମେ କେତୋଟି ସମଭଗ୍ନାଂଶ ନେବା? ଏଠି କ'ଣ କରିବା? 5 ବିଭକ୍ତକ 6, ଉପରେ ମୁଁ 2 ଗୁଣିଲି, ଏଇଠି ମଧ୍ୟ 2 ଗୁଣିଲି। 5 ଦୁଣେ 10, 6 ଦୁଣେ 12। ସେହିପରି ଏଠି 8 ଗୁଣନ 2 କଲି, 15 ଗୁଣନ 2 କଲି, 8 ଦୁଣେ 16, ଏଠି 15 ଦୁଣେ 30। ସେହିପରି ଦେଖିବା ୟାକୁ ଆଉ ବାହାର କରିବା ସମ୍ଭାବନାଂଶ। 5 ବିଭକ୍ତ 6, ମୁଁ ଉପରେ 3 ଗୁଣିଲି, ତଳେ ମଧ୍ୟ 3 ଗୁଣିଲି। 5 ତିରି 15, 6 ତିରି 18, 15 ବିଭକ୍ତକ 18। ସେହିପରି ଏଠି ଦେଖିବା 8 ବିଭକ୍ତକ 15 ସମାନ ଉପରେ ମୁଁ 3 ଗୁଣିବି, ତଳେ ମଧ୍ୟ ମୁଁ 3 ଗୁଣିବି। ତ ଏଇଟା ହେଲା ଆମର 24 ବିଭକ୍ତକ 15 ତିରି 45 ହେଲା। ସେହିପରି ଉପରକୁ ଯିବା ଆମେ, ଏଇଠି ମୁଁ 4 ଗୁଣିବି। 5 ବିଭକ୍ତକ 6, ଉପରେ 4, ତଳେ ମଧ୍ୟ 4, ତ 5 20, 6 ଚଉ 24 ହେଲା। ସେହିପରି ଦେଖିବା ଏବେ ଆମେ କ'ଣ କରିବା? ହର ଦୁଇଟାକୁ ସମାନ କରିବା। ତ ଏଠି ଅଛି ଆମର 5 ବିଭକ୍ତକ 6, ଏଇଠି ଅଛି ଆମର 8 ବିଭକ୍ତକ 15। ହରକୁ ସମାନ କରିବାର ଅଛି, ତ ଆମେ କ'ଣ କରିବା? 5 ଗୁଣନ 5, ଏଠି ହରକୁ ସମାନ କରିବା, 6 ଗୁଣନ 5 ସମାନ ତଳେ ରହିଲା ଆମର 30। ଏଠି 30 ପାଇବାକୁ ଆମେ କ'ଣ କରିବା? 15 ଦୁଣେ 30। ତେବେ ଦେଖିବା ଉପରେ ମଧ୍ୟ 2 ଗୁଣିବା, 8 ଦୁଣେ 16, ଏଠି 5 ପଞ୍ଚା 25। ବର୍ତ୍ତମାନ ଆମେ ଦେଖିବା ଯେ ଏଇଠି ହର, ଏଇଠି ହର ଉଭୟରେ ସମାନ ଅଛି, ତ ଏ ଦୁଇଟା ସଂଖ୍ୟା ମଧ୍ୟରେ ମାନେ 25 ବିଭକ୍ତକ 30 ଓ 16 ବିଭକ୍ତକ 30 ମଧ୍ୟରେ ବଡ଼ ସଂଖ୍ୟାଟି, ବଡ଼ ସଂଖ୍ୟା ଆମର ହେବ 25 ଆଉ 16 ଭିତରେ 25ଟା ନିଶ୍ଚିତ ଭାବରେ ବଡ଼ ଆମର 16ଠୁ। ତ ଆମେ କହିବା ଯେ 25 ବିଭକ୍ତକ 30 ଭଗ୍ନାଂଶଟି 16 ବିଭକ୍ତକ 30ରୁ ବଡ଼। ତାହେଲେ 25 ବିଭକ୍ତ 30 ଆମେ ପାଇଲୁ କେଉଁଠି? ଏଇଠୁ ପାଇଛୁ 5 ବିଭକ୍ତ 6ରୁ। ତ ଆମେ କହିପାରିବା, ଅତଏବ ଆମେ କହିପାରିବା 5 ବିଭକ୍ତ 6 ସଂଖ୍ୟାଟି ଭଗ୍ନାଂଶଟି ବଡ଼ ହେବ ଆମର 16 ବିଭକ୍ତ 30। ଆମେ କେଉଁଠୁ ପାଇଲୁ? ଏଇଠୁ 8 ବିଭକ୍ତ 15ରୁ। ତ କହିବା 8 ବିଭକ୍ତକ 15। ତ ଆମର ଏଠି ପଚରା ଯାଇଛି ବୃହତ୍ତର ସଂଖ୍ୟାଟି କେଉଁଟା, ତ ଆମେ କହିବା 5 ବିଭକ୍ତ 6 ବୃହତ୍ତର